ଓଡ଼ିଶା ପୁଲିସର ପୁଣି ଏକ ଏନକାଉଣ୍ଟର ଛନକା ସୃଷ୍ଟି କରିଛି ଅପରାଧୀ ମହଲରେ। ଏଥର କମିଶନରେଟ୍ ପୁଲିସ ଦ୍ୱାରା ଏନକାଉଣ୍ଟରରେ ଆହତ ହୋଇଛନ୍ତି। କଟକ ଏବଂ ଜଗତସିଂହପୁରରେ ବିଭିନ୍ନ ଥାନାରେ 10ରୁ ଉର୍ଦ୍ଧ୍ୱ ମାମଲା ଥିବା ଏବଂ ସେପ୍ଟେମ୍ବର 9ରେ କନ୍ଦରପୁରର ଗୁଳିକାଣ୍ଡରେ ମୁଖ୍ୟ ଅଭିଯୁକ୍ତ ଥିବା ରାକା ଓରଫ ରାକେଶ ଦାସଙ୍କୁ ଏନକାଉଣ୍ଟର କରିଛି କଟକ ପୁଲିସ। ଆଉ ତାକୁ ପଇସା ଛଡ଼ାଇବାକୁ ଚେଷ୍ଟା କଲେ ଯେ ସେବେ ମନା କଲେ, ସେ ସମୟରେ ତା ଉପରେ ଫାୟାରିଂ ମଧ୍ୟ କରିଛନ୍ତି। ଇମିଡ଼ିଏଟଲି ଖବର ପାଇକି ତାକୁ ସେ ବେପାରୀକୁ ଏସିପି ନିଆଯାଇଥିଲା, ସେ ଉପରେ ଗୋଟେ କେସ୍ ରେଜିଷ୍ଟର ହୋଇଥିଲା, ଆମ ସେଟ ଲାଗିଥିଲା। ଇନଭେଷ୍ଟିଗେସନରେ ଜଣାପଡ଼ିଥିଲା କି ଇଏ ରାକେଶ ଦାସ, ଯାହାର ଘର ହେଉଛି ଜଗତସିଂହପୁର, ଆଉ ତାର ଏସୋସିଏଟ୍ ମାନେ ଇନଭଲ୍ଭ ଅଛନ୍ତି। ରାକେଶ ଦାସ ଉପରେ ଆଗରୁ ମଧ୍ୟ 10 କେସ୍ ଅଛି, ଯାହାଥିରେ ଆମ ସେଟ ରବରି, ଆଟେମ୍ପ୍ଟ ଟୁ ମର୍ଡର ଆଉ ସବୁ ପ୍ରକାର ସେକ୍ସନ୍ ଲାଗିଛି। ଅନ୍ୟପଟେ ଏହି ଏନକାଉଣ୍ଟର ଘଟଣାରେ କନ୍ଦରପୁର ଥାନାର 2 ଅଫିସର ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ତେବେ ଆହତ ରାକେଶକୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ରାକେଶଠାରୁ ଗୋଟିଏ ପିସ୍ତଲ ସହ 3 ରାଉଣ୍ଡ ଗୁଳି ମଧ୍ୟ ଜବତ ହୋଇଛି। ତେବେ ଆଜି ଭୋର 6 ସମୟରେ ପରମହଂସ ଅଥଙ୍ଗା ରାସ୍ତାରେ ଏକ ଆପାଚି ମୋଟରସାଇକେଲରେ ଯାଉଥିବା ବେଳେ ତାକୁ କାବୁ କରିବା ପାଇଁ ଚେଷ୍ଟା କରିଥିଲା କଟକ କମିଶନରେଟ୍ ପୁଲିସ। ତେବେ ପୁଲିସକୁ ଦେଖି ହଡ଼ବଡ଼େଇ ଯାଇ ପୁଲିସ ଟିମ୍ ଉପରକୁ 2 ରାଉଣ୍ଡ ଗୁଳି ଚଳାଇଥିଲା ରାକେଶ। ପାଲଟା ଜବାବରେ ପୁଲିସ କରିଥିଲା ଏନକାଉଣ୍ଟର। ତେବେ ପୁଲିସର ପାଲଟା ଜବାବରେ ରାକେଶର ଜଙ୍ଘରେ 2 ଗୁଳି ବାଜିବା ପରେ ତାକୁ କାବୁ କରିଥିଲା ପୁଲିସ। କଟକରୁ ସତ୍ୟଦୀପଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।